ବିଜେଡିର ପ୍ରାର୍ଥୀ ଘୋଷଣା ପରେ ନେତାମାନେ ଏବେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। ଧର୍ମଶାଳା ବିଧାୟକ ପ୍ରଣମ ବଳବନ୍ତରାୟ, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସ ଭରସା ଏବଂ ବିଶେଷ କରି ଧର୍ମଶାଳାବାସୀଙ୍କ ଭଲ ପାଇବାକୁ ନେଇ ଆମେ ଜନସେବା କରିବା ପାଇଁ ଏବଂ ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ ଆଉ ଥରେ ସୁଯୋଗ ମିଳିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା କାମ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୋତେ ଶକ୍ତି ଦିଅନ୍ତୁ, ଆଉ ଥରେ ଧର୍ମଶାଳାବାସୀଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ। ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସୁଯୋଗ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ କୃପା କରୁଣା ଲାଭ କରି ପୁଣି ଥରେ କେମିତି ବାଙ୍କୀ ବାରଙ୍ଗବାସୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ ପ୍ରଥମ ସେବକ ହିସାବରେ ପୁଣି ଥରେ ଆଶୀର୍ବାଦ କରିବେ ଏ ଆଶା ଭରସା ବିଶ୍ୱାସ ନେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମ ଥର ପାଇଁ ସମଗ୍ର ଭାରତ ବର୍ଷରେ ନିର୍ଦ୍ଦିଷ୍ଟ ଭାବେ ଛାତ୍ରମାନଙ୍କ ପାଇଁ ଯୁବକମାନଙ୍କ ପାଇଁ କୌଣସି ଘୋଷଣାପତ୍ର କୌଣସି ରାଜନୈତିକ ଦଳ କରେ ନାହିଁ, କିନ୍ତୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ ସେଥିରେ ଗୋଟେ ସ୍ୱତନ୍ତ୍ର ଭାବେ ୟୁଥ୍ ଏବଂ ସ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋ ସ୍ଥାନିତ ହେବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ କରୁଣା ଲାଭ କଲେ ଭାରତବର୍ଷରେ ଯେତେବେଳେ ରେକର୍ଡ କରିବେ ସର୍ବପ୍ରଥମେ କ୍ୟାବିନେଟ୍ରେ ମଧ୍ୟ ସେ ୟୁଥ୍ ଏବଂ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋକୁ ପାରିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ କାହା ନାଁରେ ଟିକା ଟିପ୍ପଣୀ କରିବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାକୁ ସ୍ୱାର୍ଥରେ ଯେଉଁଠି ଆଞ୍ଚ ଆସିଛି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ରୂପାନ୍ତରିତ ପ୍ରକ୍ରିୟାରେ ମଧ୍ୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଗାମୀ ଦିନରେ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମାନନୀୟ ସଭାପତି ସମଗ୍ର ଭାରତବର୍ଷରେ ରେକର୍ଡ଼ତମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି, ସେତେବେଳେ ଯେଉଁ ରାଜନୈତିକ ମନ୍ତବ୍ୟ ଟିକା ଟିପ୍ପଣୀ ଦେଉଛନ୍ତି ତାଙ୍କୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଏଭଳି ମଧ୍ୟ ଜଗନ୍ନାଥଙ୍କର ପାଦଦେଶରେ ଠିଆ ହୋଇ କୁହାଯାଇପାରେ ଆଗାମୀ ସାଧାରଣ ନିର୍ବାଚନ ତାଙ୍କ ପାଇଁ ଜମା ହେଲେ ସହଜ ସାଧ୍ୟ ବେପାର ହେବ ନାହିଁ। ଚାନ୍ଦବାଲି ବିଧାୟକ ବେମକସ ରାୟ, ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦରୁ 2014 ଏବଂ 2019 ମସିହାରେ ଦୁଇଥର ବିଜୟ ଲାଭ କରିଥିଲୁ ଏବଂ ମହାପ୍ରଭୁଙ୍କର ଆଜି ଆଶୀର୍ବାଦ ନେଇଛୁ। ତୃତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଟିକେଟ୍ ଘୋଷଣା ହୋଇଛି ଏବଂ ଆଗକୁ ନିର୍ବାଚନ ବାକି ଅଛି। ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନକୁ ପ୍ରସ୍ତୁତ ହେଉଛୁ ଲଢ଼ିବା ପାଇଁ, ତେଣୁ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିବି ଏବଂ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଆମେ 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବୃହତ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ସରକାର ଗଠନ ହେବ, ଏହା ହିଁ ମହାପ୍ରଭୁଙ୍କ ନିକଟରେ କାମନା କରି ନିଶ୍ଚିତ ଭାବେ ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ଼ କରିବାକୁ ଯାଉଛନ୍ତି ଏବଂ ଏହି ବିରଳ ରେକର୍ଡ଼ରେ ସମସ୍ତ ଓଡ଼ିଶାର 4.5 କୋଟି ଜନସାଧାରଣ ଯାହାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କାମ କରି ଆସିଛନ୍ତି, ଦିନକୁ 18 ଘଣ୍ଟା ପରିଶ୍ରମ କରନ୍ତି, ଅନେକ ଯୋଜନାମାନ କରିଛନ୍ତି, ମୁଁ ଆଶା କରୁଛି ଯେ ଲୋକମାନଙ୍କ ଆଶୀର୍ବାଦରେ ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷରେ ରେକର୍ଡ଼ ସୃଷ୍ଟି କରିବେ। ଟିଭିରେ ମିଡ଼ିଆରେ ଯେଉଁମାନେ ଅଧିକା କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତିକର ବକ୍ତବ୍ୟ ବିଭିନ୍ନ ସମୟରେ ଦେଉଛନ୍ତି ସେମାନେ ଏଇ ନିର୍ବାଚନ ପାରି ହେବା ବୈତରଣୀ ବହୁତ କଷ୍ଟ ହେବ। ଫୁଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ମୋର ପୋଲସରା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ନିର୍ବାଚନ ଲଢ଼ିବି। ନିଶ୍ଚିତ ଭାବେ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି, ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଧାରାରେ ସମସ୍ତେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବେ ବିଜୟ ହେବ। ଦେଖନ୍ତୁ ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର କାମ କରିଛୁ, ଅଞ୍ଚଳର ବିକାଶ କରୁଛୁ, ତେଣୁ ନିଶ୍ଚିତ ଭାବେ ଭୋଟ ବ୍ୟବଧାନ ବଢ଼ିବ। ଏବଂ ଧାମନଗର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କଲି, ସୁସ୍ଥ ଧାମନଗର ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ମୋର ନାମ ବିଧାନସଭା ଟିକେଟ୍ ପାଇଁ ଘୋଷଣା କରିଥିବାରୁ ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ଭିକ୍ଷା କଲି ଯେ
सारा ओडिशावासी मान्यवर प्रिय मुख्यमंत्री श्रीजुक्त नवीन पटनायक आशीर्वाद रखिंट मान्यवर मुख्यमंत्री षष्ठ थर मुख्यमंत्री हे एक सारा ओडिशा जाणी सारा भारतवर्ष जाणी तांकर जो जनहितकारी कल्याण योजना गुड़ाक लोक मैंने बहुत बेनिफिट पाउछंती एवं आगामी दिन में युवक मानक मान्यवर मुख्यमंत्री आगामी दस वर्ष पाई विभिन्न प्रकार योजना करिवार लक्ष्य रखिंट प्रभु जगन्नाथ पाखे भिक्षा मु प्रार्थना करुच्छू व्यक्तिगत भाव जे आगामी दिन मान्यवर मुख्यमंत्री षष्ठतर मुख्यमंत्री हूँ एवं गोटे नूतन ओडिशा गठन करिवार जो परिकल्पना अच्छी ता निश्चिंत भाव में सफल हो यह ही कामना कली। धन्यवाद। श्रीमंदिर आसी महाप्रभु को दर्शन करने आगामी निर्वाचन में जीतापट हासिल करने महाप्रभु को आशीर्वाद लोड़ी। पूरी ईपीए रु सौभाग्य पट्टनायक रिपोर्ट ईपीए न्यूज। एमती आउ किछि नुआ नुआ खबर जानिबा पई आम ईपीए चैनल को लाइक शेयर एवं सब्सक्राइब करने को भूलंतु नहीं।